ଏଯାଏଁ ତ ତୋର ଦୁଗ୍ଧ ଦାନ୍ତ ଉଠିନି। ଯଦି କ୍ଷୀର ପିଇବାର ମନେ ଥିଲା କହିଲୁନୁ ପିଏଇ ଦେଇଥାନ୍ତି। କ'ଣ ଦରକାର? ଦୁଗ୍ଧ ଦରକାର। ଯୋଉ ଦୁଗ୍ଧର ରଙ୍ଗ ଧଳା ନୁହେଁ, ଯାହାକୁ ତମେ ରକ୍ତ ବୋଲି କହୁଛ। ରକ୍ତ ପାରିବୁ? ମୋ ଦେହରେ ଗୋଟେ ଠୋପା ରକ୍ତ ଝରେଇ ପାରିବୁ? ଆରେ ମୁଁ ତ ଆସିଛି ତୋ ଦିହରେ ବୁନ୍ଦେ ରକ୍ତ ନ ରଖିବା ପାଇଁ। ଆଚ୍ଛା ତ ଖସେଇ ଦେବି ରେ। ରକ୍ତ ନେବାର ଯଦି ଏତେ ଇଚ୍ଛା ଏ ଗାରକୁ ପାର କର, ଆସିକି ମୋତେ ଛୁଁ।